ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୁଘର ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ପ୍ରିପେୟାର କରିବା, ଯାହାର ନାମ ହେଉଛି ଭେଜ୍ ଚାଉମିନ୍। ଆମେ ଗୋଟେ ପ୍ଲେଟ୍ରେ ସୋୟାବିନ୍ ବଡ଼ି, ପିଆଜ, ଟମାଟୋ, କୋବି, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଅଦା ଏବଂ ରସୁଣକୁ ରେଡ଼ି କରିନେଇଛୁ। ଏବେ ସେସବୁ ଜିନିଷକୁ କାଟିକି ପ୍ରିପେୟାର କରିନେବା। ଦେଖନ୍ତୁ, ଆମେ ଏବେ ସେସବୁ ଜିନିଷକୁ କାଟିକି ପ୍ରିପେୟାର କରୁଛୁ। ଏବେ ଆଉ ଗୋଟେ ବାଉଲରେ ପାଣିକୁ ଗରମ କରି ନେବା ଏବଂ ସେଥିରେ କିଛି ହାଲକା ତେଲ ଆଡ଼୍ କରି ନେବା ଏବଂ ଚାଉମିନକି ସେଥିରେ ଭଲ ଭାବରେ ସିଝାଇ ନେବା। ଦେଖନ୍ତୁ, ଆମର ଚାଉମିନଟି ଏବେ ସିଝି ଯାଇଛି। ସେଥିରେ ଆମେ କିଛି ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇଲେ ଚାଉମିନଟି ପରସ୍ପର ସହିତ ଲାଗିନଥାଏ, ଭଲ ଭାବରେ ପ୍ରିପେୟାର ହୋଇଥାଏ। ଏବେ ଗୋଟେ କଢ଼େଇକୁ ଗରମ କରି ନେବା। ସେଥିରେ ହାଲକା କିଛି ତେଲକୁ ମଧ୍ୟ ଗରମ କରି ନେବା। ଏବେ କାଟିକି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ସେହି ତେଲରେ ଆଡ଼୍ କରି ନେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ସେହି ସବୁ ଜିନିଷକୁ ଭଲ ଭାବରେ ଭାଜି ନେଇଛୁ। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ପିଆଜଟି ଆମର ହାଲକା କିଛି କଲର୍ ଛାଡ଼ିଲା ପରେ ଅଲଗା ଜିନିଷ ଆଡ଼୍ କରିବା। ଏବେ ଆଉ ଗୋଟେ କଢ଼ାଇରେ ଆମେ ତେଲକୁ ଗରମ କରି ନେଇଛୁ ଏବଂ ସେଥିରେ କିଛି ହଳଦୀ ମଧ୍ୟ ଆଡ଼୍ କରିଛୁ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଛୁ ଏବଂ ଆମେ ଧୋଇକି ରେଡ଼ି କରି ରଖିଥିବା ସୋୟାବିନ୍ ବଡ଼ିକୁ ସେହି କଢ଼ାଇରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ଆମର କଲର୍ ଛାଡ଼ି ଯାଇଛି। ଏବେ ସେଥିରେ ଆମେ କ୍ୟାପ୍ସିକମ୍, ଗାଜର ଏବଂ ଟମାଟୋକୁ ଆଡ଼୍ କରି ନେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା, କାରଣ ଚାଉମିନରେ ବେଶୀ ସମୟ ଭାଜିବାକୁ ପଡ଼ିନଥାଏ। କଞ୍ଚାଳିଆ ସ୍ୱାଦ ହିଁ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ କାଟିକି ରେଡ଼ି କରି ରଖିଥିବା ପତ୍ରକୋବିକି ମଧ୍ୟ ଆଡ଼୍ କରି ନେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଆପଣମାନେ ଏଇଭଳି ଭାଜି ନିଅନ୍ତୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତାକୁ ମଧ୍ୟ କିଛି ସମୟ ପାଇଁ ଆଉ ଥରେ ଭାଜି ନେବା। ଏବେ ସେଥିରେ ଅଳ୍ପ କିଛି ସୋୟା ସକ୍ସ ଆଡ଼୍ କରିନେବା ଏବଂ ସେଥିରେ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର କୋବି, କ୍ୟାପ୍ସିକମ୍, ଗାଜର ହାଲକା ହାଲକା ଫ୍ରାଏ ହୋଇ ଆସିଛି। ଏବେ ସେଥିରେ ଆମେ ପୂର୍ବରୁ ରେଡ଼ି କରି ରଖିଥିବା ଚାଉମିନକୁ ଆଡ଼୍ କରିନେବା। ତାକୁ ମଧ୍ୟ ହାଲକା ହାଲକା ସେହିସବୁ ଜିନିଷ ସହିତ ମିଶାଇ ନେବା। ଏବେ ସେଥିରେ ଚାଉମିନ ମସଲା ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା ଏବଂ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଏହିଭଳି ଚାଉମିନ କଲାବେଳେ ହାଲକା ହାଲକା ହିଁ ଫ୍ରାଏ କରିବେ, କାରଣ ଚାଉମିନ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଥାଏ। ଏବେ ସେଥିରେ ଭାଜିକି ରେଡ଼ି କରିଥିବା ସୋୟାବିନ୍ ବଡ଼ିକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଥିରେ ପନିର କିମ୍ବା ମସରୁମ୍ କିମ୍ବା ସୁଇଟ୍ କର୍ନ ଆଡ଼୍ କରିପାରିବେ। ଆମେ କେବଳ ସୋୟାବିନ୍ ବଡ଼ିକୁ ନେଇ ପ୍ରିପେୟାର କରିଛୁ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନେ ଫେସବୁକ୍ ପ୍ରୋଫାଇଲରେ ଦେଖୁଛନ୍ତି, ତ ଆମ ପ୍ରୋଫାଇଲ୍ ପେଜ୍କୁ ଫଲୋ ମଧ୍ୟ କରିବେ। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ଆଡ଼୍ କରିନେବେ। ଦେଖନ୍ତୁ, ଆମର ରେଡ଼ି ହୋଇ ଆସିଛି ଭେଜ୍ ଚାଉମିନ୍। ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆମକୁ କମେଣ୍ଟ କରନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ। Thank you for watching.